ଯେତେବେଳେ ସରକାରଙ୍କ ନିଷ୍ପତ୍ତି ଆସୁଛି ମେଟ୍ରିକ୍ ପରୀକ୍ଷା ହେବ ନାହିଁ ବାତିଲ ହେଲା, ତ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ସେମାନେ କେମିତି ଦେଖୁଛନ୍ତି ଏ କଥାକୁ? ଶକ୍ତି ସାହି, ନିଶ୍ଚିତ ଭାବେ ପ୍ରଶ୍ନର ସବୁ ଉତ୍ତର ବର୍ତ୍ତମାନ ଦ୍ୱନ୍ଦ୍ୱତା ଭିତରେ ରହିଛି, କାହିଁକି ନା ବର୍ତ୍ତମାନ ସମୟ ମଧ୍ୟ ପିଲାମାନେ ସେଇ ଦ୍ୱନ୍ଦ୍ୱ ପଡ଼ିଯାଇଛନ୍ତି ଯେ ଯେତେବେଳେ ଆମେ ପରୀକ୍ଷା ଦେବୁନି ତା ପରବର୍ତ୍ତୀ ସମୟରେ ଯେଉଁ ପଦ୍ଧତି କରାଯାଇଛି, ଯେଉଁଭଳି ଭାବରେ ଶିକ୍ଷା ବିଭାଗର ପଦ୍ଧତି ଅନୁସାରେ ସେମାନଙ୍କୁ ପରସେଣ୍ଟେଜ୍ ଦିଆଯିବ, ତାକୁ କେମିତି ପିଲାମାନେ ଗ୍ରହଣୀୟ କରୁଛନ୍ତି, ସେ ହେଉଛି ସବୁଠାରୁ ବଡ଼ ପ୍ରକ୍ରିୟା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ପରୀକ୍ଷା ବାତିଲ କରାଯାଇଛି, କେମିତି ଦେଖୁଛନ୍ତି ଯେତେବେଳେ ଏଇଟା ଶୁଣିଲେ ପରୀକ୍ଷା ବାତିଲ ହୋଇଗଲା? ଏ ପରୀକ୍ଷା ବାତିଲ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଛି, କାହିଁକିନା ମୁଁ ବହୁତ ପରିଶ୍ରମ କରିଥିଲି ପରୀକ୍ଷା ପାଇଁ। ଯେ ମାନେ CBSEର ପରୀକ୍ଷା ବାତିଲ ହେଲା ପରେ ମୁଁ ଭାବିଥିଲି ଯେ ମେ ବି ଆମର ହେଇପାରେ, କିନ୍ତୁ ହେଲାନି। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ବହୁତ ପରିଶ୍ରମ କରିଥିଲି ଆଉ A+ ଗ୍ରେଡ୍ ଆଣିବାକୁ ବହୁତ ଚେଷ୍ଟା କରିଥିଲି। ଯେମିତିକି ଗ୍ରାଜୁଏସନ୍ର ପ୍ରକ୍ରିୟା ରହିଥିଲା, ତା ପରବର୍ତ୍ତୀ ସମୟରେ ଏବେ କୁହାଯାଉଛି ଯେ ଶିକ୍ଷା ବିଭାଗର କିଛି ପଦ୍ଧତି ଦ୍ୱାରା ଆପଣଙ୍କୁ ପରବର୍ତ୍ତୀ ସମୟରେ ପରସେଣ୍ଟେଜ୍ ବା ଗ୍ରାଜୁଏସନ୍ ଦିଆଯିବ, କିନ୍ତୁ ଏ ଗୋଟିଏ ଗ୍ରହଣୀୟ ହୋଇପାରିବ? ମନରେ କିଛି ମଧ୍ୟ ଅସନ୍ତୁଷ୍ଟ ରହିବ, ଯେଉଁମାନଙ୍କର ମାର୍କ କମିଯାଇଥିବ, ଯେଉଁମାନଙ୍କର ପରସେଣ୍ଟେଜ୍ କମିଯାଇଥିବ? ଏ ତ ବହୁତ ମନରେ ଅସନ୍ତୋଷ ରୂପେ ରହିବ, କିନ୍ତୁ ଯେଉଁ ପ୍ରି ବୋର୍ଡ଼ ହିସାବରେ ମାର୍କ ଦିଆହେବ କୁହାଯାଇଛି, ସେ ଅନେକ ପିଲା ପାଇଁ ସନ୍ତୋଷଜନକ ନୁହେଁ। କିନ୍ତୁ ଅନେକ ପିଲା ଭାବିଥିଲେ ଯେ ପ୍ରି ବୋର୍ଡ଼ରେ ଆମେ 80% କଭର୍ କରିବା ଆଉ 20% ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ରଖିଦେବା। ତ ଯେଉଁମାନେ A+ ବା କେତେ ପିଲା A+ ପାଇଁ ଆଣିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ ବହୁତ ଏଇଟା ଦୁଃଖ କଥା, କାହିଁକିନା ତାଙ୍କ କମ୍ପିଟିସନ୍ରେ ବହୁତ ପିଲା ହୋଇଯିବେ, ସେମାନଙ୍କ ପାଇଁ ଯେଉଁ ସମ୍ମାନ ସେ ସବୁ ତାଙ୍କ ମିଳିପାରିବ ନାହିଁ, ସେଥିପାଇଁ ସେମାନେ ବହୁତ ଦୁଃଖ। ପୁରା ଜିଲ୍ ଲଗେଇକି ପାଠ ପଢ଼ୁଥିଲେ? ହଁ, ବହୁତ ଜିଲ୍ ଲାଗିଥିଲା ଏବେ ବୋର୍ଡ଼ ଏକ୍ଜାମ୍ ପାଇଁ ଆମର, କିନ୍ତୁ ଏହା ବହୁତ ଦୁଃଖ ଲାଗୁଛି। ଆଉ +2 ପାଇଁ ଆମେ ଯେତିକି ଯେଉଁ ସାଇନ୍ସ କମର୍ସ ଆର୍ଟ୍ସ ଯେତିକି ଯେଉଁ ହେଇଥାନ୍ତା, ତା ଭିତରେ ଏବେ ତ ଆଉ ସେଇ ଯେଉଁ କମ୍ପିଟିସନ୍ ଆଉ ରହିଲାନି ନା। ନିଶ୍ଚିତ ଭାବେ ପାଠପଢ଼ାରେ କମ୍ପିଟିସନ୍ ତ ନିହାତି ଦରକାର, ଯେହେତୁ ଗ୍ରାଜୁଏସନ୍ ରହିବ, ମାର୍କ ରହିବ, ପରସେଣ୍ଟେଜ୍ ରହିବ, ଏଇ ଭିତରେ ଯେତେବେଳେ ଶୁଣିଲେ ଯେ ପରୀକ୍ଷା ବାତିଲ ହୋଇଯିବ, ଗୋଟେ ଦ୍ୱନ୍ଦ୍ୱତା ଭିତରେ ଥିଲା କେମିତି ପରୀକ୍ଷା ହେବ, ଅନଲାଇନ୍ରେ ଆମେ ପାଠ ପଢ଼ୁଥିଲୁ, କେମିତି ପରୀକ୍ଷା ହେବ, ପରୀକ୍ଷା ହେବ କି ନାହିଁ, କିଛି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ, ବର୍ତ୍ତମାନ ଶୁଣିଲେ ବାତିଲ ହେବ, କେମିତି ଆମେ 100 ଦିନ ପାଇଁ ପ୍ରିପେୟାର ହୋଇଥିଲୁ ଫାର୍ଷ୍ଟ, ତ 100 ଦିନ ମଧ୍ୟରେ ଆମେ ପ୍ରିପେୟାର ହେଇଥିଲି ବୋର୍ଡ଼ ଏକ୍ଜାମ୍ ପାଇଁ, ଯେଉଁ ଦେବାକୁ ଚେଷ୍ଟା କରିଥିଲୁ ପ୍ରି ବୋର୍ଡ଼ ମଝିରେ ପଳା ଆସି ଆମେ ସେଇଟାରେ ଦେଇଥିଲୁ। ସେଇଟାରେ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ପାସ୍ ହେଲେ କି ଫେଲ୍ ହେଲେ ସେଇଟା ଆମକୁ ଜଣା ନାହିଁ, ତ ପ୍ରି ବୋର୍ଡ଼ ହିସାବରେ ଆମେ ପଢ଼ିଥାନ୍ତୁ, ତାପରେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥାନ୍ତୁ, ତାହା ହେଲା ନାହିଁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ ଆଗକୁ ଗଣଶିକ୍ଷା ମନ୍ତ୍ରୀ ଯାହା ଡିସିସନ୍ ନେବେ ତାକୁ ଧରି ଆମେ କରିବୁ, କିନ୍ତୁ ବୋର୍ଡ଼ ଏକ୍ଜାମ୍ ପରେ ଆମେ ଯେଉଁ +2ରେ ଯାହା ବି କିଏ କେଉଁ ଛାତ୍ର କ'ଣ ନେଇଥାନ୍ତେ ତାକୁ ଧରି ସେ ପ୍ରିପେୟାର ପାଇଁ କିଛି ନା କିଛି ଇମ୍ପାକ୍ଟ ଗୋଟେ ପଡ଼ିବ। ଆଜ୍ଞା।